ଆପଣ ହୁଏତ ଅଳ୍ପ ବହୁତ ଜାଣିଥିବେ ଯେ ଦୁନିଆରେ ବାପା ମାଆଙ୍କ ଭଲ ପାଇବା ପରେ ଆଉ କିଛି ବି ଏମିତି ନାହିଁ ଯେଉଁଟା ଆପଣଙ୍କୁ ଫ୍ରିରେ ମିଳିବ ଭଉଣୀମାନେ। ସୋ ଆପଣ ଆପଣଙ୍କ ଡ୍ରିମ୍ ପାଇଁ ଲାଗି ପଡ଼ନ୍ତୁ ଏବେଠୁ। ଯଦି କିଛି ବି କୌଣସି ବି ରିଜନ୍ ଆପଣଙ୍କୁ ଏମିତି ପ୍ରାୟ ଟିନେଜ୍ର ଭଉଣୀମାନେ ଯଦି ମୋତେ ଦେଖୁଛନ୍ତି ସେମାନଙ୍କର ପ୍ରୋବ୍ଲେମ୍ କିଛି ଥିବ, ସେମାନେ ମେଣ୍ଟାଲି ଏତେ ଡିପ୍ରେସ୍ ହେଇଯାଉଛନ୍ତି ଆଜିକାଲି, ସୁଇସାଇଡ଼୍ ବି କରିବା ପାଇଁ ପଛଉନାହାନ୍ତି, ବାପା ମାଆଙ୍କ କଥା ଭାବୁନାହାନ୍ତି। ସୋ ଆପଣଙ୍କୁ ଏଇଟା ଠିକ୍ ଲାଗୁଛି ଭଉଣୀମାନେ? ଯେଉଁ ବାପା ମାଆ ଆପଣଙ୍କୁ ବିଶ୍ୱାସ କରିକି ସମାଜ ସହିତ ଲଢ଼ିକି ଆପଣଙ୍କୁ ବାହାରକୁ ଛାଡ଼ୁଛନ୍ତି ପଢ଼ାଇବା ପାଇଁ କିମ୍ବା ଜବ୍ କରିବା ପାଇଁ, ଆପଣ ତାଙ୍କ କଥା ଥରୁଟେ ବି ଭାବୁନାହାନ୍ତି, ତାଙ୍କ ପ୍ରେଷ୍ଟିଜ୍ କଥା ଥରୁଟେ ବି ଭାବୁନାହାନ୍ତି। ଆପଣ ଗଲା ପରେ ହୁଏତ ସେମାନେ ସମାଜରେ ଆନ୍ସରେବଲ୍ ହେଇଯିବେ, କେତେ ଲୋକଙ୍କୁ କେତେ କଥା କହିବେ। ଆପଣ ଯଦି ବି ଭଲ ହେଇଥିବେ ତଥାପି ଲୋକମାନେ ତାଙ୍କୁ 10 କଥା ଶୁଣେଇବେ। କ'ଣ ଆମ ବାପା ମାଆ ସେଇଟା ଡିଜର୍ଭ କରୁଛନ୍ତି ଭଉଣୀମାନେ? ସୋ ମୁଁ ଜାଣିଛି ମୋ ଭଉଣୀମାନେ ହିଁ ବହୁତ ଭଲ, ଯେଉଁମାନେ ମୋତେ ଦେଖୁଛନ୍ତି ଏ ଭିଡ଼ିଓରୁ ସେମାନେ ଶିଖିବେ। ଏବଂ ସୁଇସାଇଡ୍ ଇଜ୍ ନଟ୍ ଦ ସଲ୍ୟୁସନ୍। ଆମେମାନେ ଏତେ ବି କାୱାର୍ଡ଼ ନୁହନ୍ତି, ସୁଇସାଇଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ କେବଳ ୱାନ୍ ଆଣ୍ଡ ଓନ୍ଲି ଡ୍ରିମ୍ରେ ଫୋକସ୍ କରନ୍ତୁ। ଡ୍ରିମ୍ କେବେ ବି ଆପଣଙ୍କୁ ବାଧ୍ୟ କରିବ ନାହିଁ ସୁଇସାଇଡ୍ କରିବା ପାଇଁ। ଆଣ୍ଡ ଆଜିକାଲି ମୁଁ ଦେଖୁଛି ମୋ ଭଉଣୀମାନେ ସବୁଥିରେ ଆଗରେ ଅଛନ୍ତି, ପଢ଼ାରେ, ସବୁଥିରେ। ସୋ ବଟ୍ କ'ଣ ହେଉଛି, ସୋସାଇଟିରେ କିଛି ଲୋକ ଅଛନ୍ତି ଯେଉଁମାନେ ଝିଅମାନେ ଆଗକୁ ଗଲେ ବି ସହିପାରିବେନି, ତାଙ୍କୁ ସପ୍ରେସ୍ କରିବାର ଅଛି। ଯଦି ଗୋଟେ ଝିଅର ଓପିନିଅନ୍ ଅଛି, ଓ ସି ଇଜ୍ ସୋ ଓପିନିଏଟେଡ୍, ସି ହ୍ୟାଜ୍ ଓପିନିଅନ୍ ଅର୍ ସମଥିଙ୍ଗ, ହଁ,